ରହିବ ଅସ୍ଥିର ବିପରୀତ ବିପରୀତ ପ୍ରତିକ୍ରିୟା କରିବୁ ଆରମ୍ଭ ତୁମରି ଆଦେଶ କରୁଛି ପାଳନ ଓ ଏଇଠି ଅପେକ୍ଷା କର ରାକ୍ଷସୀ ଏ ତ ପ୍ରଳୟର ଆରମ୍ଭ ମାତ୍ର ଆଜି ନାରୀ ନିରକ୍ଷଣୀ ଲକ୍ଷ୍ମଣ ବସେ କାନ୍ଦିଲେ କି ଛାଡ଼ିବ ଆଜି ନାରୀ ନିରକ୍ଷଣୀ ଲକ୍ଷ୍ମଣ ବସେ କାନ୍ଦିଲେ କି ଛାଡ଼ିବ ହରି ତୋର ଚୁଟି ହରି ସାଗରଟି ଛାଡ଼ିଦେବି କାନ୍ଦିଲେ କି ଛାଡ଼ିବ କ୍ଷମା କର ବୀରବର ଉପଯୁକ୍ତ ଶାସ୍ତି ନେଇ ଜୀବନ ରାକ୍ଷସୀ କାଟି ତୋର ନାଶା ଶ୍ରବଣ ରଖିବି ମୋ ପ୍ରଭୁଙ୍କ ଚରଣ କାଟି ତୋର ନାଶା ଶ୍ରବଣ ରଖିବି ମୋ ପ୍ରଭୁଙ୍କ ଚରଣ ଉପଯୁକ୍ତ ଶାସ୍ତି ପାଇବୁ ରାକ୍ଷସୀ ରାମ ଭାଗାନୀର ଲକ୍ଷ୍ମଣ ହତେ କାନ୍ଦିଲେ କି ଛାଡ଼ିବ ଆଜି ନାରୀ ନିରକ୍ଷଣୀ ଲକ୍ଷ୍ମଣ ହତେ କାନ୍ଦିଲେ କି ଛାଡ଼ିବ ଆଲୋକ ଦେଖି କଣ ତମକୁ ବସୁଛି ପଚାରିବା କଣ ଉପଯୁକ୍ତ ଶାସ୍ତି ସଇଲା ତାର ରାକ୍ଷସୀ କୃତ କର୍ମର